ନମସ୍କାର। ଓଡ଼ିଶା ଯାତ୍ରା ଜଗତରେ ଯେଉଁ ନଗ୍ନତା ଏବଂ ଅଶ୍ଳୀଳ ନୃତ୍ୟ, ଅଶ୍ଳୀଳ ଭାଷା ପ୍ରୟୋଗ କରାଯାଉଛି, ତାହା କେତେ ଯଥାର୍ଥ ସେ ସମ୍ପର୍କରେ ଆଜି ଏକ ଛୋଟିଆ ଆଲୋଚନା ଆପଣଙ୍କ ସମ୍ମୁଖରେ ଆମେ ଉପସ୍ଥାପନ କରିବୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଓଡ଼ିଆ ଯାତ୍ରା ଜଗତ ଏବଂ ଓଡ଼ିଆ କଳା ଜଗତର ସବୁଠାରୁ ପ୍ରଥମ ପାହାଚ ଯାହାକୁ କୁହାଯାଏ, ତାହା ହେଉଛି ଓଡ଼ିଆ ଯାତ୍ରା ଜଗତ। ଯାତ୍ରା ଜଗତରୁ ଅନେକ ଗୁଡ଼ିଏ ସୁନାମଧନ୍ୟ କଳାକାରମାନଙ୍କର ଚୟନ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶା ସିନେମା ଜଗତକୁ ସେମାନେ ଆସି ନିଜର ନାମକୁ ଅତି ସୁନ୍ଦର ଭାବରେ ପ୍ରତିଷ୍ଠିତ ଏବଂ ଲୋକମାନଙ୍କର ଅତି ପ୍ରିୟ ଅଭିନେତା ଭାବରେ ବିବେଚନା ହୋଇଛନ୍ତି। କିନ୍ତୁ ଦୁଃଖର କଥା, ଓଡ଼ିଶାର ଯେଉଁ ଯାତ୍ରା ଜଗତ ରହିଛି, ଯାତ୍ରା କଳାକାରମାନେ ରହିଛନ୍ତି ଏବଂ ଯାତ୍ରା କଳାକାରକୁ ଭଲ ପାଉଥିବା ଲୋକମାନେ ରହିଛନ୍ତି, ଆଜି ସେମାନେ ମର୍ମାହତ ଏବଂ ଯାତ୍ରା ଜଗତ ଠାରୁ ଧୀରେ ଧୀରେ ଦୂରେଇ ଯିବା ପାଇଁ ଲାଗି ପଡ଼ିଛନ୍ତି। କାହିଁକି ନା ଯାତ୍ରା ଜଗତରେ ଏମିତି କିଛି ଜିନିଷ ଅଛି, ଯାହାକୁ ଲୋକମାନେ ଘୃଣା କରିବାରେ ଲାଗିଛନ୍ତି। କିଛି ଦିନ ତଳେ ଯାତ୍ରାରେ ଯେଉଁଭଳି ଯାତ୍ରା ପେଣ୍ଡାଲରେ ଜଣେ ନର୍ତ୍ତକୀ ଉଲଗ୍ନ ହୋଇ ନାଚୁଥାନ୍ତି, ତାହାକୁ ଦେଖିଲେ କେଉଁଠି ନା କେଉଁଠି ଏକ ସମାଜକୁ ଏକ ଖରାପ ମେସେଜ ଯାଉଛି ଏବଂ ସମାଜ ଉପରେ ଏକ ଖରାପ ପ୍ରଭାବ ପଡ଼ୁଛି। ଯାତ୍ରାକୁ ଦେଖିବା ପାଇଁ ସାଧାରଣ ଭାବେ ନିଜ ପରିବାର ସହିତ ଲୋକମାନେ ପାରିବାରିକ ଲୋକଙ୍କ ସହିତ ମିଶି ଯାଇଥାନ୍ତି ଏବଂ ଯାତ୍ରାରେ ଯେଉଁ କାହାଣୀ ରହିଛି, ତାକୁ ଉପଭୋଗ କରିବା ସହିତ ଦୁଃଖକୁ ମଧ୍ୟ ଅନୁଭବ କରିଥାନ୍ତି। ଯାତ୍ରା ହେଉଛି ଏକ ଏପରି ମନୋରଞ୍ଜନ ମାଧ୍ୟମର ଦିଗ, ଯେଉଁଠାରେ କି ଲୋକମାନେ, ଜଣେ ଦର୍ଶକ ଭରପୁର ଆନନ୍ଦ ଉଲ୍ଲାସରେ ଦେଖିଥାଏ। କିନ୍ତୁ ଯାତ୍ରା ଜଗତରେ ଯେଉଁ ଅଶ୍ଳୀଳ ନୃତ୍ୟ କରାଯାଉଛି, ଅଶ୍ଳୀଳ କମେଡ଼ି କରାଯାଉଛି, ଅଶ୍ଳୀଳ ଭାବରେ ଗୀତକୁ ପରିପୋଷଣ କରାଯାଉଛି, ତାହାକୁ ଦେଖିଲେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଲାଗୁଛି, ଓଡ଼ିଶାର ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ସଂସ୍କୃତି, ପରମ୍ପରା, ଐତିହ୍ୟକୁ ନେଇ ପ୍ରଚାର ପ୍ରସାର ଚାଲିଛି, ନିଶ୍ଚିତ ଭାବରେ ଏହା ଏକ କୁପ୍ରଭାବ। ଏବଂ ଏ କୁପ୍ରଭାବକୁ କିଭଳି ଭାବରେ ଆଗାମୀ ଦିନରେ ବନ୍ଦ କରାଯିବ ଏବଂ ବନ୍ଦ କରାଯିବା ସହିତ ଏହାକୁ କିଭଳି ଭାବରେ ଲୋକମାନେ ଯାତ୍ରାକୁ ଭଲ ପାଇବେ, ସେଥିପ୍ରତି ନିଶ୍ଚିତ ଭାବରେ ଚିନ୍ତା କରିବାର ସମୟ ଆସିଛି। ଯାତ୍ରା ଦେଖିବା ଦ୍ୱାରା ଲୋକମାନଙ୍କ ମଧ୍ୟରେ ଅନେକ ଗୁଡ଼ିଏ ପଜିଟିଭ୍ ଥିଙ୍କିଂ ଆସିଥାଏ। ଯାତ୍ରା ଜଗତରେ ଏମିତି ବି କଳାକାର ଅଛନ୍ତି, ଯେଉଁମାନେ ଏବେ ଆପଣ ଗୋଟିଏ ଉଦାହରଣ ରାହିମୋହନକୁ ନେଇପାରନ୍ତି। ରାହିମୋହନ ପରିଡ଼ା ମଧ୍ୟ ଯାତ୍ରା ଜଗତରୁ ଆସି ଓଡ଼ିଶା ଓଡ଼ିଆ ସିନେମା ଜଗତରେ ଶ୍ରେଷ୍ଠ ଖଳନାୟକ ହୋଇପାରିଛନ୍ତି। ଏମିତି ଆମକୁ ଯେଉଁଠାରେ ବି ହେଉ ନିଜର କଳା ପ୍ରଦର୍ଶନ କରିବାର ଅଛି, ସେଥିପାଇଁ ଗୋଟିଏ ସ୍ୱତନ୍ତ୍ର ନୀତି ନିୟମ ଏବଂ ସୀମା ନିର୍ଦ୍ଧାରଣ କରାଯାଇଥାଏ, ଯାହାକୁ ଆମେ ଟପିବା ଏକ ବଡ଼ ଧରଣର ଭୁଲ କାମ। ତେଣୁକରି ସୀମା ଭିତରେ ରହି ଦି ଅର୍ଥବୋଧକ କମେଡ଼ି ନ କରି, ଅଶ୍ଳୀଳ ନୃତ୍ୟ ନ କରି ଏବଂ ଯାତ୍ରାରେ କିଭଳି ଭାବରେ ଆବଶ୍ୟକ ପରିମାଣର ପୋଷାକ ପରିଧାନ କରାଯିବ ଏବଂ ଯାତ୍ରା ଜଗତରେ ପୋଷାକ ପରିଧାନ ଉପରେ ନିଶ୍ଚିତ ଭାବରେ ନୀତି ନିୟମ ଆସିବ, ଯାହାଫଳରେ ଆମ ଓଡ଼ିଆ ସଂସ୍କୃତି ପରମ୍ପରା ମଧ୍ୟ, ଆମର ଲୁଗା ପିନ୍ଧିବାର ଶୈଳୀ, ଆମର ଲୁଙ୍ଗି ଗାମୁଛା ପିନ୍ଧିବାର ଶୈଳୀ, କହିବାର ଅର୍ଥ ହେଉଛି ଆମ ଓଡ଼ିଆ ସଂସ୍କୃତିକୁ ସୁହାଇଲା ଭଳି ବେଶ ପୋଷାକ କରିବାର ଆବଶ୍ୟକତା ଅଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଯାତ୍ରା ଜଗତରେ ଯେଉଁ ଅଶ୍ଳୀଳ ଭାବରେ ନୃତ୍ୟ କରାଯାଉଛି, ଏହା ଉପରେ ରୋକ ଲଗାଇବାକୁ ପଡ଼ିବ। ନଚେତ୍ ଆଗାମୀ ଦିନରେ ହୁଏତ ଦର୍ଶକ କୋଟି କୋଟି ଟଙ୍କାର ଯାତ୍ରାକୁ ନିର୍ମାଣ କରାଯାଇପାରେ, କିନ୍ତୁ ଯାତ୍ରା ଦେଖିବା ପାଇଁ କୌଣସି ଲୋକ ଉପସ୍ଥିତ ହୋଇନପାରନ୍ତି। ତେଣୁ ଯାତ୍ରା ଜଗତର ସମସ୍ତ ମାଲିକମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଅନୁରୋଧ, ଆପଣ ନିଶ୍ଚିତ ଭାବରେ ଯେତେବେଳେ ଯାତ୍ରାକୁ ଲୋକମାନ ଲୋଚନକୁ ଆଣିବେ, ସେତେବେଳେ ତିନୋଟି ଦିଗ ଯଥା ବସ୍ତ୍ର, ସଙ୍ଗୀତ ଏବଂ ନୃତ୍ୟ, ଏ ଉପରେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବେ। ତେବେ ଯାଇ ଆମ ଓଡ଼ିଆ ସଂସ୍କୃତି ଏବଂ ଆମର ପରମ୍ପରା ବଞ୍ଚି ରହିବ। ଏବଂ ଓଡ଼ିଆ କଳାକାର ଜଗତରେ ଯେଉଁ ଯାତ୍ରାର ଭୂମିକା ରହିଛି, ଯାହାକୁ କୁହାଯାଏ ଏନ୍ତୁଡ଼ିଶାଳ, ସେ କେମିତି ଆଗକୁ ବଞ୍ଚିପାରିବ ସେଥିପ୍ରତି ସରକାର ନିଶ୍ଚିତ ଭାବରେ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଆଶା କରେ ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଭିଡ଼ିଓକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ, କମେଣ୍ଟ କରିବେ। ଜୟ ଶ୍ରୀରାମ, ବନ୍ଦେ ଉତ୍କଳ ଜନନୀ।